ଯାଜପୁର ଜିଲ୍ଲା ଟାସ୍କ ଫର୍ ଆସୋସିଏସନର ଚଳିତ ବର୍ଷ ପାଇଁ ନିର୍ବାଚନ ଆଜି ଅନୁଷ୍ଠିତ ହୋଇଥିଲା ସଭାପତି ବରିଷ୍ଠ ଆଇନଜୀବୀ ବିବେକାନନ୍ଦ ମହାନ୍ତି ଉପସଭାପତି ଧନେଶ୍ୱର ବାରିକ ସମ୍ପାଦକ ଜନେନ୍ଦ୍ର କୁମାର ନାୟକ ଯୁଗ୍ମ ସମ୍ପାଦକ ଅଶୋକ କୁମାର ଶର୍ମାଙ୍କ ସହ ସହ ସମ୍ପାଦକ ସସ୍ମିତା ସ୍ୱାଇଁ ଲାଇବ୍ରେରୀ ସମ୍ପାଦକ ଅକ୍ଷୟ କୁମାର ବାରିକ କୋଷାଧ୍ୟକ୍ଷ ଦୀପୁ ବାରିକ ପ୍ରମୁଖ ନିଦ୍ବନ୍ତରେ ନିର୍ବାଚିତ ହୋଇଛନ୍ତି କାର୍ଯ୍ୟକାରୀ ମେମ୍ବର ଭାବରେ ରମାକାନ୍ତ ଚୌହାନ ରମାକାନ୍ତ ସେଠୀ ରତିକାନ୍ତ ବେହେରା ଏବଂ ରମାକାନ୍ତ ନନ୍ଦ ପ୍ରମୁଖ নির্বাচন হয়ে আসো লক্ষ্মীধর সাউ বিভিন্ন গণমাধ্যম সূচনা বার কাউন্সিল পরামর্শ ক্রমে যাজপুর জেলা টাকস বার আসো নির্বাচিত হয়েছে শান্তি শৃঙ্খলার সরযাই নির্বাচন আমার ইলেকশন অফিসর যে বরিঠ ওকিল লমীধর সাউ কু ধন্যবাদ দেবী সুচারু রূপে ইলেকশন সারি ଆମର ନିର୍ବାଚିତ ଆମର ଏଗାର ଜଣ ପ୍ରତିନିଧିଙ୍କୁ ମୁଁ ମଧ୍ୟ ଶୁଭେଚ୍ଛା ଜଣାଉଛି ଉପସଭାପତି ଆମର ଧନେଶ୍ୱର ବାରିକ ସାଧାରଣ ସମ୍ପାଦକ ଆମ ଜ୍ଞାନେନ୍ଦ୍ର ନାୟକ ସହ ସମ୍ପାଦକ ଆମର ସସ୍ମିତା ସ୍ୱାଇଁ ଅଶୋକ ଶର୍ମା ଏବଂ ସମସ୍ତ କାଉନ୍ସିଲ୍ ସଭ୍ୟ ଯେଉଁମାନେ ଏକ୍ଜିକୁଟିଭ୍ ସଭ୍ୟ ଲାଇବ୍ରେରୀ ସଭ୍ୟ ସମସ୍ତେ ଏଗାର ଜଣ ଆଜି ନିର୍ବାଚିତ ହୋଇଛନ୍ତି ସମସ୍ତଙ୍କୁ ମୋର ଶୁଭେଚ୍ଛା ବିଶେଷ କରି ଆଜି ସଭାପତି ଭାବରେ ମୋତେ ବାର୍ ଆସୋସିଏସନର ସମସ୍ତ ସଭ୍ୟ ଯେଉଁ ଆସ୍ଥା ବିଶ୍ୱାସ ରଖିଛନ୍ତି ତାଙ୍କୁ ଆମେ କେମିତି ସଫଳତାର ଏ ବର୍ଷ ଶେଷ କରିବୁ ସେଇଟା ମୋ ପାଇଁ ଏକ ଆହ୍ୱାନ ରହିବ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କର ନେଇ ଏ ଆସୋସିଏସନ୍କୁ ଯାଜପୁର ଜିଲ୍ଲାରେ ଏକ ଅଗ୍ରଣୀ ଓକିଲ ସଂଘ ହିସାବରେ ନିଶ୍ଚୟ ପ୍ରତିପାଦିତ କରିବୁ ଏହା ଆମର ବିଶ୍ୱାସ ରହିଛି ଆଗାମୀ ଦିନ କ'ଣ ଲକ୍ଷ୍ୟ ରହୁଛ ଆମର ଯେପରି ଭାବରେ ଆମର ଏଇଟା ହେଉଛି ଯାଜପୁର ଜିଲ୍ଲା ଟ୍ୟାକ୍ସ ବାର୍ ଆସୋସିଏସନ୍ ଯାଜପୁର ଜିଲ୍ଲାର ପ୍ରତ୍ୟେକ ପ୍ରାନ୍ତରୁ ଆମର ଓକିଲମାନେ ସଂଘରେ ଅଛନ୍ତି ଆମେ ସମସ୍ତଙ୍କର ଆଗେ ଭାଇଚାରା ନେଇକି ସମସ୍ତଙ୍କର ଅସୁବିଧା କେମିତି ନହେବ ଯେକୌଣସି ପ୍ରାକ୍ଟିସ୍ କରୁଥିଲାବେଳେ ଯେଉଁ ଅସୁବିଧା ହୁଏ ତାକୁ ଆଗେ ଆମେ ନିଜେ ଦେଖୁ ତାପରେ প্রফেসন কলা ভিতরে যে জিএসটি হো ইনক ট্যাক্স হো যা তার ব্রিচেস রয়েছে অসুবিধা রয়েছে তাকে পূরণ উপর স্তর পর্যন্ত অর্থমন্ত্রী পর্যন্ত আমি যাও কিমি সুচারু রূপে সমাধান হব এবং বিভিন্ন যে অসুবিধা থাকে তাকে আপিল মাধ্যমে আমি ডিলর মান সমাধান করে থাও ই আমি এ বর্ষরে তেইশ চব্বিশ আমি যে সব কার্যক্রম আ পরে আমি সাধারণ সভা যে বৈঠক হব সেইটা আমি স্থির করি এই বর্ষর কার্যপন্থা গ্রহণ করবু তোথরে যে নির্বাচিত হয়েছেন সমস্ত মু শুভেচ্ছা শুভকামনা জ্ঞাপন করুচি সমস্তে ମନ ଏବଂ ପ୍ରାଣ ଦେଇ ଆଶ୍ୱାସନକୁ ସମୟ ଦେଇ ଉଚ୍ଚ ଯେତେ ନେଇପାରିବେ ତାଙ୍କୁ ସେତିକି ମୁଁ ଆଶା ରଖୁଛି ଧନ୍ୟବାଦ ଓ ଏନ ଏ ଖବର